ଦେଖନ୍ତୁ ସାଙ୍ଗମାନେ ଗୁଗୁନି, ଏଥିରେ ଦୁଇ ଜଣ ମା ପୁଅ ଅଛୁ, ଦୁଇ ଜଣ ମା ପୁଅ ହିଁ ନାସ୍ତା କରିବୁ ଦୁଇ ଜଣ ପାଇଁ ବଜି। ପାମ୍ପଡ଼ ଥିଲେ ବି ପକେଇଲେ ହେଇଥାନ୍ତା, ମୁଁ ଆଳୁ ଚିପ୍ସ ଘରେ ବନେଇଥିଲି ଥିଲା ତ ଆଳୁ ଚିପ୍ସ ହିଁ ପକେଇ ଦେଉଛି। ଦେଖନ୍ତୁ ବାଦାମ, ଗାଣ୍ଠିଆ ଟିକେ ଅଛି ଆପଣମାନଙ୍କୁ କହୁଥିଲି, ଗାଣ୍ଠିଆ ଟିକେ ପକେଇ ଦେଉଛି। ମିକ୍ସଚର କିମ୍ବା ସେଉ, ମିକ୍ସଚର ସେଉ ଥିଲେ ବହୁତ ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିଲା, କିନ୍ତୁ ଏମିତି ମଧ୍ୟ ଆପଣ ଦିନେ ବନାନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଟିକେ ଟିକେ ଥିଲା, ଯାହା ବି ଦୁଇ ଜଣ ତ ଅଛ, ଆଡ଼ଜଷ୍ଟ କରିଦେଲି। ଟମାଟୋ ସସ୍, ସବୁ ବିନା ପିଆଜ ରସୁଣର ସାଙ୍ଗମାନେ, ଏଥିରେ କେଉଁଥିରେ ବି ପିଆଜ ରସୁଣ କିଛି ବି ନାହିଁ। ବିନା ପିଆଜ ରସୁଣ ବାଲା ମଧ୍ୟ ଏମିତି ଖାଇପାରିବେ, ମୁଁ ବିନା ପିଆଜ ରସୁଣ ହିଁ ବନାଉଛି। ପିଆଜ ବି କଞ୍ଚାରେ ନା ମୁଁ ଏଥିରେ ପକେଇକି ଯଦି ଖାଇବି ମୋର ଗ୍ୟାସ୍ ହେଇଯାଉଛି, ସେଥିପାଇଁ ମୁଁ ପିଆଜ ପକାଏନି। ଦେଖନ୍ତୁ ଏଇଟା ଚାଟ୍ ମସଲା, ଦେଖନ୍ତୁ ଏଇଟା କଳା ଲୁଣ, ଏବେ ମୁଁ କଳା ଲୁଣ ପକାଉଛି ସାଙ୍ଗମାନେ। ହେଉଛି ଭଜା ଜିରା, ଭଜା ଜିରା ପାଉଡର, ଏଥିରେ କଞ୍ଚା ଲଙ୍କା ଦେଇଥିଲେ ହେଇଥାନ୍ତା ଯେ, କିନ୍ତୁ କଞ୍ଚା ଲଙ୍କା ବହୁତ ଝାଲ ଲାଗିବ, ସେଥିପାଇଁ କଞ୍ଚା ଲଙ୍କା ମୁଁ ଏଥିରେ ଦେଇନି। ଚାଲ ଯିବା, ଗରମ ଅଛି, ଗରମ ଗରମ ଟିକେ ନାସ୍ତା ବନା ହେଇଛି, ନାସ୍ତା ଗରମ ଗରମ ନାସ୍ତା ଟିକେ ଚାଟ୍ ନାସ୍ତା ଖାଇବା ଆଜି। ଆସନ୍ତୁ, ଗରମ ଅଛି, ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ପିଆଜ ଖାଉଛନ୍ତି ଏଥିରେ ପିଆଜ ଦେବେ, ଆଉ ଯେଉଁମାନଙ୍କ ପାଖରେ ସେଉ କିମ୍ବା ମିକ୍ସଚର ଅଛି ତାହେଲେ ସେମାନେ ଏଥିରେ ମିକ୍ସଚର ହଉ ସେଉ ହଉ ଢାଳିବେ। ମୋ ପାଖରେ ବର୍ତ୍ତମାନ ନାହିଁ, ସରିଯାଇଥିଲା, ମୁଁ ପକେଇଲି, ଏମିତି ହିଁ ବନେଇ ଦେଇଛି, ବହୁତ ବଢ଼ିଆ ଲାଗୁଛି।